Hello friends, good evening. କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ କରିବା ପାଇଁ ଯାଉଛି। ମୁଁ ନିଜେ ବି ବିଇଡ଼ି ପଢ଼ୁଛି। ତ ମୁଁ ବହୁତ ଟାଇମ୍ରେ କ୍ଲାସ୍ ମୁଁ କରିପାରେନି, କାହିଁକିନା ମୁଁ ବି ଜବ୍ କରୁଛି। ତ ସେଇଥିପାଇଁ ମୁଁ କ୍ଲାସ୍ ମାନେ ପାଠ ପଢ଼ାଟାକୁ ମୋ ଜବ୍ ସହିତ ମୁଁ ମ୍ୟାନେଜ୍ କରିପାରୁନି। ତ ସେଥିପାଇଁ ଏତେ କ୍ଲାସ୍ ବି ମୁଁ କରିପାରୁନି। ତ ଆପଣ ସମସ୍ତେ ବି ଆଶା କରୁଛି ସେମିତି ପ୍ରୋବ୍ଲେମ୍ ସବୁ ଫେସ୍ କରୁଥିବେ। ମତେ ଲାଗିଲା ଯେ ମୋ ପ୍ରୋବ୍ଲେମଟା ମୁଁ ଆଉ ସମସ୍ତଙ୍କ ସହିତ ସେୟାର କଲେ ହୁଏତ ମୁଁ ଯୋଉ ପ୍ରୋବ୍ଲେମଟା ଫେସ୍ କରୁଛି, ତ ମୁଁ ଯାହା ସଲ୍ୟୁସନ୍ ପାଇଛି, ହୁଏତ ସମସ୍ତେ ସେଇଥିରୁ ଆଉ ଟିକେ କିଛି ସଲ୍ୟୁସନ୍ ପାଇପାରିବେ। ତ ସେଇଥିପାଇଁ ଗୋଟେ ନୂଆ ପ୍ରୟାସ ମୋର ଏଇଟା, ନୂଆ ଷ୍ଟାର୍ଟ ଗୋଟେ ମୁଁ କରୁଛି। ଆଶା କରୁଛି ଆପଣ ସମସ୍ତେ ମୋର ଏଇ ନୂଆ ଜର୍ଣ୍ଣିରେ ମୋତେ ହେଲ୍ପ କରିବେ, ମୋ ସହିତ ରହିବେ ଆଉ ଢେର ସାରା ଭଲ ପାଇବା ଦେବେ, ଢେର ସାରା ମୋତେ। ମୁଁ ଯେହେତୁ ଗୋଟେ ଟିଚିଂ ପ୍ରଫେସନରେ ଅଛି, ତ ପଢ଼େଇବା ହେଉଛି ମୋର ମେନ୍ ମୋଟିଭ୍। ମାନେ ସାମ୍ନାରେ ଯିଏ ବି ଥାଉ, ସେ ଷ୍ଟୁଡେଣ୍ଟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମୁଁ ତାଙ୍କୁ କିଛି ଶିଖେଇ ପାରିବି ମୋର ଅନୁଭୂତିରୁ, ମୋର ପାଠ ପଢ଼ାରୁ। ଯାହା ଯାହା ମୁଁ ଶିଖିଛି, ମୁଁ ସେଇଥିରୁ ଅନ୍ୟ କାହାକୁ ମୁଁ ଶିଖେଇ ପାରିବି। ତାଙ୍କ ଲାଇଫରେ ମୋ କଥାରେ କିଛି ଇମ୍ପାକ୍ଟ ପଡ଼ିବ, ସେଇଟା ମୋର ସବୁଠୁ ବଡ଼ ମୋଟିଭ୍ ଯାହାକୁ କୁହାଯାଏ। ତ ଏଇ ଯେଉଁ ମୋର ଛୋଟ ପ୍ରୟାସଟା ମୁଁ ଷ୍ଟାର୍ଟ କରୁଛି, ଆଜି ହେଉଛି ତାର ଫାଷ୍ଟ ଭିଡ଼ିଓ। ଯେହେତୁ ମୁଁ ପଢ଼ୁଛି, ମୁଁ ସବୁଠୁ ବଡ଼ ଗୋଟେ ପ୍ରୋବ୍ଲେମ୍ ମୁଁ ନୋଟିସ୍ କରିଛି କ'ଣ ନା, ଯେହେତୁ ପିଲାମାନେ ଏତେ, ବିଶେଷ କରି ଯେଉଁମାନେ ଆନ୍ଧ୍ର ବି ଏଡ଼୍ କରୁଛନ୍ତି, ପ୍ରାଇଭେଟ୍ ବି ଏଡ଼୍ କରୁଛନ୍ତି, ତ ସେମାନଙ୍କ ସହିତ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ସେମାନେ କ୍ଲାସ୍ କରିପାରୁନାହାନ୍ତି ମ୍ୟାକ୍ସିମମ୍ ପିଲା। ତ ଯେଉଁମାନେ ରହୁଛନ୍ତି କୋଚିଂରେ ହିଁ ଯାଇକି ଫିଜିକାଲି କ୍ଲାସ୍ ବହୁତ ଅଳ୍ପ ପିଲା କରୁଛନ୍ତି। ଯେଉଁ ଇନଷ୍ଟିଚ୍ୟୁଟ୍ରେ ମୁଁ ପଢ଼ୁଛି, ସେଠି ବହୁତ କମ୍ ପିଲା ହିଁ ଯାଇକି ପ୍ରାୟ ମାନେ ପାଠ ପଢ଼ୁଛନ୍ତି। ନହେଲେ ମ୍ୟାକ୍ସିମମ୍ ପିଲା ଟ୍ରାଏ କରନ୍ତି ଅନଲାଇନ୍ କ୍ଲାସ୍ କରିବା ପାଇଁ। ନହେଲେ ସବୁଠୁ ଅଧିକ ପିଲା ଥାନ୍ତି ଯେଉଁମାନେ କ୍ଲାସ୍ କରିପାରନ୍ତିନି, କାହିଁକିନା ସେମାନେ ଆଇଦର ସେମାନେ କିଛି ଅଲଗା ଷ୍ଟଡି କରୁଥିବେ ବା କିଛି ଅଲଗା ଜବ୍ କରୁଥିବେ। ତ ସେଇଥିପାଇଁ ଛୁଆ ପଢ଼ି ପାରୁନାହାନ୍ତି। କିନ୍ତୁ ଏ ବର୍ଷ ପାଖରୁ ନୂଆ ରୁଲ୍ କରିଦେଇଛି ଆନ୍ଧ୍ର ଗଭର୍ଣ୍ଣମେଣ୍ଟ। ତ ସେଠି ଯାଇକି ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ ପଡ଼ିବ, ପାଠ ପଢ଼ିବା ପାଇଁ ପଡ଼ିବ, ସେଇଠି ରହିକି ଆଟେଣ୍ଡାନ୍ସ ଦେବା ପାଇଁ ପଡ଼ିବ। ତ ସେଇଟା ତ ଲେଟ୍ ଇଟ୍, ଅଲଗା କଥା। ତ ମୁଁ ମୋର ଯେଉଁ ପ୍ରୋବ୍ଲେମଟା ମୁଁ ଫେସ୍ କରିଛି ଆଉ ମୁଁ ତାର ଯେଉଁ ସଲ୍ୟୁସନ୍ କ'ଣ ଥାଏ ନା, ଏକ୍ଜାମ୍ ଯେଉଁ ଆମେ ଦେବା ପାଇଁ ଯାଉ ଆନ୍ଧ୍ର, ତ ସେଇ 2-4 ଦିନ ଆଗରୁ ଆମେ କ'ଣ କରୁ? ୟୁଟ୍ୟୁବରେ ସର୍ଚ୍ଚ ମାରୁ ଭିଡ଼ିଓ, କିଏ କ'ଣ ଭିଡ଼ିଓ ରଖିଥିବେ ବିଇଡି ବିଷୟରେ। ଆମେ ପୁରା ଚାପ୍ଟର ୱାଇଜ୍ ପୁରା ଡାଉନଲୋଡ୍ ମାରିକି ତାକୁ ଆମେ ଦେଖିବା ପାଇଁ ଟ୍ରାଏ କରୁ। ଆଉ ସେଇ ମାନେ 10 ମିନିଟ୍ 15 ମିନିଟ୍ ଭିଡ଼ିଓକୁ ଆମେ ସେଭ୍ କରିକି ତାହାରି ଉପରୁ ଆମେ ଟ୍ରାଏ କରୁ ଯେ ତାକୁ ବୁଝିକି ଆମେ କେମିତି ପରୀକ୍ଷାରେ ଯାହା ବି ଲେଖିବୁ। ଆଉ ଆପଣମାନେ ବି ସମସ୍ତେ ଭଲ ଭାବରେ ଜାଣିଥିବେ, ଯେଉଁମାନେ ବି ବିଇଡି କରିବା ପାଇଁ ଆସୁଛନ୍ତି କି କରୁଛନ୍ତି, ସେମାନେ ବି ଭଲ ଭାବରେ ଜାଣିଥିବେ ଯେ ବିଇଡି ଗୋଟେ ଏମିତିକା ଗୋଟେ ପାଠ ଯେଉଁଠି ଆପଣ ମାନେ କିଛି ରଟା ମାରିକି, କିଛି ମୁଖସ୍ଥ କରିକି ଲେଖିପାରିବେ ନାହିଁ। କାହିଁକିନା ଆପଣଙ୍କୁ 3 ଘଣ୍ଟାରେ 36 ପେଜ୍ ଲେଖିବାର ଅଛି। ତ ଆପଣଙ୍କୁ କଣ୍ଟେଣ୍ଟ କ'ଣ ବୁଝିବାର ଅଛି ଆଉ କନସେପ୍ଟ ଉପରେ ହିଁ ଆପଣଙ୍କୁ ଲେଖିବାର ଅଛି। ତ ଆପଣ ପଏଣ୍ଟ ଦିଅନ୍ତୁ ସମାନ। ଆପଣ ଜଣେ ଖା କହିଲା, ଜଣେ ଭୁଞ୍ଜ କହିଲା, ଜଣେ ଗିଡ୍ କହିଲା, ତିନିଟା ଯାକର ମିନିଂ ସେମ୍, କିନ୍ତୁ କହିବାର ତରିକା ଅଲଗା ଅଲଗା ଅଛି। ଠିକ ଅଛି, ମୁଁ ଖା କହିଲି କ'ଣ ମାନେ କଥାଟା କ'ଣ ଅଲଗା ହେଇଯିବ କି? ହବନି ନା। ତ ସେମିତି କଥା, ଆପଣ ପଏଣ୍ଟ ଠିକ ଦିଅନ୍ତୁ, କିନ୍ତୁ ଏଲାବୋରେଟ୍ ତାକୁ ଆପଣ ନିଜ ଭାଷାରେ କରିପାରିବେ। ବାସ୍, ଏତିକି ହେଉଛି କାଫି, ଆଉ କିଛି ନୁହଁ। ମୁଁ ଯେତିକି ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, ତ ସେଇ ହିସାବରେ ମୁଁ ଯେତିକି ବୁଝିଛି ଯେ ପାଠ କ'ଣ ଅଛି, କ'ଣ କନସେପ୍ଟ ଅଛି, ସେଇଟା ବୁଝିବାଟା ସବୁଠୁ ଜରୁରୀ। ତ ସେଇ ହିସାବରେ ମୁଁ ଯେତିକି ବୁଝିଛି, ମୁଁ ଯେତିକି ଜାଣିଛି, ମେ ବି ମୋର ଭୁଲ ବି ହେଇପାରେ। ତ ମୁଁ ସେଇଟା ଆଶା କରିବି, ମୁଁ ଆପଣଙ୍କ କମେଣ୍ଟ ମାଧ୍ୟମରେ ଯେମିତି ମୁଁ ଜାଣିପାରେ ଯେ ହଁ, ମୋର କ'ଣ ଭୁଲ ହେଲା କି କ'ଣ ଠିକ୍ ହେଲା, ଯାହାଦ୍ୱାରା କି ମୁଁ ନେକ୍ସଟ ଟାଇମ୍ ସେଇଟାକୁ ରେକ୍ଟିଫାଇ କରିକି ଆଉ ଟିକେ ଭଲ ଆପଣଙ୍କୁ କିଛି ଦେଇପାରିବି, ଯାହାଦ୍ୱାରା ମୋତେ ଯେଉଁମାନେ ଦେଖୁଛନ୍ତି ବା ଶୁଣୁଛନ୍ତି, ତାଙ୍କ ଲାଇଫରେ କିଛି ନା କିଛି ମୋର ଏଇ ଭିଡ଼ିଓ ଦ୍ୱାରା କିଛି ନା କିଛି ଇମ୍ପାକ୍ଟ ପଡ଼ିବ। ଏଇ ୟୁଟ୍ୟୁବ ସଫରରେ ଯେଉଁ ମୁଁ ବିଇଡ଼ିର ଯେଉଁ ଫାଷ୍ଟ ମାନେ କ୍ଲାସ୍ ଯାହା ବି ମୁଁ କରିବି, ଏଇଟା ହେଉଛି ମୁଁ ଫାଷ୍ଟ ଥାର୍ଡ଼ ସେମିଷ୍ଟର ଷ୍ଟାର୍ଟ କରିବି, କାହିଁକି ନା ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ଆସିବାର ଅଛି। ଫେବୃଆରୀରେ I think ହବ ଏକ୍ଜାମ୍। ତ ଟେନସନ୍ ନେବାର ନାହିଁ। ତାପରେ ପରେ ମୁଁ ଫାଷ୍ଟ, ସେକେଣ୍ଡ, ଫୋର୍ଥ ସବୁ ସେମିଷ୍ଟରର ମାନେ ଭିଡ଼ିଓ ପକେଇବି। କିନ୍ତୁ ଏବେ କାହିଁକି ନା ଯେହେତୁ ଥାର୍ଡ଼ ସେମିଷ୍ଟର ଆଗକୁ ଅଛି, ତ I think ସେଇଟା ବେଶୀ ଜରୁରୀ, ପିଲାଙ୍କୁ ସେଇ ଭିଡ଼ିଓଟା ବହୁତ ଦରକାର ହେବ। ତ ମୁଁ ଥାର୍ଡ଼ ସେମିଷ୍ଟରର ପ୍ରାୟ ମ୍ୟାକ୍ସିମମ୍ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବି ଆଉ ଭିଡ଼ିଓ ମୁଁ ଦେବା ପାଇଁ ଟ୍ରାଏ କରିବି ଇଜିଲି। ନୋଟ୍ସ ମୁଁ ଏତେ ଭଲସେ ବନେଇନି। ତ ନୋଟ୍ସ ଯେତେବେଳେ ମାନେ ମୁଁ ଏତେ ନୋଟ୍ସ ଉପରେ ବେଶୀ ଡିପେଣ୍ଡେଣ୍ଟ କରୁନାହିଁ କାହିଁକି ପିଲାଙ୍କୁ, କାହିଁକି ନା ତମେ ଯଦି ନୋଟ୍ସ ଉପରେ ବେଶୀ ଡିପେଣ୍ଡେଣ୍ଟ ହେଇଯିବ, ତମେ ଏତେଟା ମାନେ ନିଜ ପଏଣ୍ଟ ଅଫ୍ ଭ୍ୟୁରୁ କିଛି ଲେଖିପାରିବନି। ତ ମୋ ହିସାବରେ ମୁଁ ଯେତିକି ଜାଣିପାରୁଛି ଯେ ତମେ କନସେପ୍ଟ ବୁଝିବା ଦରକାର, କନସେପ୍ଟର କ'ଣ ଅଛି ସେତିକି ଜାଣିବା ଦରକାର ଆଉ ତମେ ତାକୁ ନିଜ ହିସାବରେ ଲେଖିବା ଦରକାର। ତାପରେ ତମେ କମେଣ୍ଟ କରିବ ଯଦି ତମକୁ ପିଡିଏଫ୍ ଦରକାର ଅଛି, ତମକୁ ଯଦି ନୋଟ୍ସ ଦରକାର ଅଛି, ମୁଁ ପ୍ରୋଭାଇଡ଼ କରିବି ନୋଟ୍ସ ପରେ। ବଟ୍ ଏବେ ମୁଁ ଓନ୍ଲି କନସେପ୍ଟ ବୁଝିବା ପାଇଁ ଟ୍ରାଏ କରିବି। ଆପଣ ସମସ୍ତେ ଏଇ ନୂଆ ଜର୍ଣ୍ଣିରେ ମୋତେ ସମସ୍ତେ ବହୁତ ସାରା ହେଲ୍ପ କରିବେ ଆଉ ବହୁତ ସାରା ସହଯୋଗ କରିବେ। ତ thank you ମୋତେ ଶୁଣିଥିବାରୁ ଏତେ ସମୟ ପର୍ଯ୍ୟନ୍ତ। ତ ଭିଡ଼ିଓଟି ଯଦି ପସନ୍ଦ ଲାଗିବ, ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ଯଦି ନୂଆ ଆସିଥିବେ, ନିହାତି ଏବେ ନୂଆ ତ ଆସିଥିବେ ଫାଷ୍ଟ ଭିଡ଼ିଓଟା ଯେହେତୁ, ତ ସବସ୍କ୍ରାଇବ୍ ଗୋଟେ କରିଦେବେ ଆଉ ବେଲ୍ ଆଇକନ୍ଟା ବି ଦବାଇ ଦେବେ।